ରେବେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଚାଲିଛି ଘମାଘୋଟ ରାଜନୀତି ଗୋଟିଏ ପକ୍ଷ ଯିଏକି ରେବେନସା ବ୍ୟାନ୍ ବୁଦ୍ଧିଜୀବୀ ସେମାନେ ରେବେନ୍ସାର ନାଁ ପରିବର୍ତ୍ତନ ହେବାର ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ଆଉ ଗୋଟିଏ ପକ୍ଷ ରେବେନ୍ସାର ନାଁ ଅପରିବର୍ତ୍ତି ରହୁ ଏହାକୁ ଯୁକ୍ତି ବାଢ଼ୁଛନ୍ତି ଏ ରାଜନୀତି ବର୍ତ୍ତମାନ ବିଧାନସଭାରେ ଯାଇ ପହଞ୍ଚିଛି ଗତକାଲି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହା ଉପରେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ନାମ ପରିବର୍ତ୍ତନ କରିବା ଅର୍ଥ ଇତିହାସକୁ ବିକଳାଙ୍ଗ କରିବା ଏବଂ ଏଭଳି କାମରୁ ବିରତ ରୁହନ୍ତୁ ବର୍ତ୍ତମାନର ସରକାର କିନ୍ତୁ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏହି ପ୍ରସ୍ତାବ ପରେ ୟାକୁ ନେଇକି ଯେଉଁ ଉଠିଛି ରାଜନୀତି ଉଠିଛି ଏବଂ ଗୋଟିଏ ଗୋଟିଏ ବିବାଦ ଉଠିଛି ତାକୁ ନିଶ୍ଚିତ ଭାବରେ ଆମେ ତା' ବିଷୟରେ ଆଲୋଚନା କରିବା ଆମେ ଏବେ ଅଛୁ କଟକର କିଛି ବୁଦ୍ଧିଜୀବୀ ରେଭେନ୍ସା ବ୍ୟାନ୍ ଯେଉଁମାନେ ପୂର୍ବତନ ଛାତ୍ର ସଂସଦର ସଭାପତି ଥିଲେ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି ରେଭେନ୍ସା ର ମାଟି ଗୋଡ଼ି ସହିତ ସେମାନେ ପରିଚିତ ଏବଂ ରେଭେନ୍ସାକୁ ଭଲ ପାଆନ୍ତି ସେହି ଛାତ୍ର ନେତାମାନେ ଆମ ସହିତ ଅଛନ୍ତି ଏବଂ ରେଭେନ୍ ଶାହାଙ୍କର ନାମରେ ଯାହା ନାମକରଣ ହେଇଛି ତାକୁ ପରିବର୍ତ୍ତନ କରିବା ପାଇଁ ଯୁକ୍ତି ବାଢ଼ୁଛନ୍ତି ଓଡ଼ିଆ ଅସୁବିଧା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପ୍ରଥମେ ପ୍ରତିକ୍ରିୟା ନେବି ଶୁଭେନ୍ଦୁ ମହାନ୍ତି ଯିଏକି ପୂର୍ବତନ ଛାତ୍ର ସଂସଦର ସଭାପତି ଥିଲେ ରେଭେନ୍ ଶାହା ବିଶ୍ୱବିଦ୍ୟାଳୟର ଶୁଭେନ୍ଦୁ ଆପଣ ଗୋଟେ ପଚାରିବାକୁ ଚାହିଁବି ଯେଉଁ ନାମ ପରିବର୍ତ୍ତନର ଯେଉଁ କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଣିଛନ୍ତି ୟାକୁ ଆପଣ କେଉଁଭଳି ଦେଖୁଛନ୍ତି ଏହି ସମୟରେ ଗୋଟିଏ ଏମିତି ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରସ୍ତାବ ଆଣିଛନ୍ତି ସିଏ ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ରେବେନ୍ସା ସାହେବଙ୍କ ନାଁଟା କାହିଁକି ରହିବ ସେଥିପାଇଁ ଗୋଟେ ବିତର୍କର ଆହ୍ବାନ କରିଛନ୍ତି ସିଏ କହି କି ପ୍ରସ୍ତାବ ଦେଇନାହାନ୍ତି କି ପ୍ରସ୍ତାବ ପାସ୍ ହୋଇନାହିଁ ସିଏ ଏକ ରେବେନ୍ସା କଟକ କାର୍ଯ୍ୟକ୍ରମକୁ ଆସିଥିଲେ ଏ ସମ୍ପର୍କରେ ସେ କଥାଟି ଉତ୍ଥାପନ କଲେ ଏବଂ ଆହ୍ୱାନ ଦେଲେ ବିତର୍କ ପାଇଁ ତାକୁ ନେଇକିନି ବିରୋଧୀମାନେ ଯେଉଁମାନେ ଚବିଶ ବର୍ଷରେ ରେଭେନ୍ସାର କିଛି ବିକାଶ ବି କରିନାହାନ୍ତି ଦୁଇ ହଜାର ଛଅ ମସିହାରେ ଯେତେବେଳେ ମିଳିତ ସରକାର ଥିଲା ସେତେବେଳେ ସମୀର ଦେ ଉଚ୍ଚଶିକ୍ଷାମନ୍ତ୍ରୀ ଥିଲେ ସେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଘୋଷଣା ହେଇଥିଲା ରେଭେନ୍ସାର ଶିକ୍ଷାର ମାନ ଦିନକୁ ଦିନ ହ୍ରାସ ପାଉଛି ମୁଁ ଆଶା କରିବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟିଏ ଭଲ ଗୁଗଲିଟି ଛାଡ଼ିଛନ୍ତି ଆଲୋଚନାର ବିଷୟ ଛାଡ଼ିଛନ୍ତି ଆଉ ମୁଁ ତାଙ୍କୁ ଦାବି କରୁଛି ଆଜିର ଏ ଆଲୋଚନାଚକ୍ର ମାଧ୍ୟମରେ ଯେ ପୁରାତନ ଛାତ୍ର ବୁଦ୍ଧିଜୀବ ଆମେ ସମସ୍ତେ ଚାହୁଁଛୁ ରେବେନ୍ସାର ଶିକ୍ଷାତ୍ମକ ଗୁଣାତ୍ମକ ଶିକ୍ଷା ବଢ଼ିବା ପାଇଁ ଆମେ ରେବେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଦାବି କରୁଛୁ ଏବଂ ବରପୁତ୍ରଙ୍କ ନାଁରେ ନାମିତ କରିବା ପାଇଁ ଦୃଢ଼ ଭାବରେ ଦାବି କରୁଛୁ ଯେଉଁ କଥା ଉଠୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୀର୍ଘଦିନ ଧରି ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ସେ ମଧ୍ୟ ଚାହିଁଥିଲେ ରେଭେନ୍ସାର ବିକାଶ କରିପାରିଥାନ୍ତେ ଆଗ ରେଭେନ୍ସାର ବିକାଶ କରି ତାପରେ ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥାନ୍ତେ କିନ୍ତୁ ଆଗ ନାମ ପରିବର୍ତ୍ତନର ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ନେଇକି ବର୍ତ୍ତମାନ ରାଜନୀତି ଯୋଗ ବିଗତ ସରକାରରେ ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ପାଇଁ କଟକ ସାଂସଦ ଦାବି କରିଥିଲେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କର ଏହାର ଆଭିମୁଖ୍ୟ ଚାହିଁଥିଲେ ଯେତେବେଳେ ମାନ୍ୟବର କଟକ ସାଂସଦ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେତେବେଳେ ଓଡ଼ିଆ ଅସ୍ମିତା କଥା କେତେବେଳେ ଉଠୁଛି ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲୁ କିନ୍ତୁ ସିଏ ଖଟରେ ଶୋଇଲେ ଆଉ ଜଣେ ଅଣେଓଡ଼ିଆ ଏଠି ସରକାର ଚଲେଇଲେ ସେଠି ଓଡ଼ିଆ ଅସ୍ମିତାର କଥା ଆସିଲା ସିଏ ସେଠି ପ୍ରଶ୍ନ କରିଥିଲେ ମାନ୍ୟବର କଟକ ସାଂସଦଙ୍କୁ ଯେ ଆପଣ ଏ ଯେଉଁ ୟୁନିଭର୍ସିଟି ସେଣ୍ଟ୍ରାଲ୍ ୟୁନିଭର୍ସିଟି ଉଠାଉଛନ୍ତି ଏଥିରେ ଆମର ଲାଭ କ'ଣ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକ ଏଇଟାକୁ ଆଗେଇବା ପାଇଁ ପ୍ରସ୍ତାବ ଦେଇଥିଲେ ସେତେବେଳେ ସେ ପ୍ରସ୍ତାବଟି ବର୍ତ୍ତମାନ ପାର୍ଲାମେଣ୍ଟରେ ବିଚାରାଧୀନ ଅଛି ମୁଁ ଆଶା କରିବି ପୁଣି ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବା ପାଇଁ ରେଭେନ୍ସା ସେଣ୍ଟ୍ରାଲ ୟୁନିଭର୍ସିଟି ସହିତ ଜଣେ ବରପୁତ୍ରଙ୍କ ନାମରେ ନାମିତ କରାଯାଉ କିଛି ଅସୁବିଧା ହିଁ ନାହିଁ ଆଉ ଜଣେ ଆମ ସହିତ ଛାତ୍ର ସଂସଦର ପୂର୍ବତନ ସଭାପତି ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆମେ ନିଶ୍ଚୟ ତାଙ୍କଠୁ ପ୍ରତିକ୍ରିୟା ନେବା ଏଇ ଯେଉଁ କଥାଟି ଉଠୁଛି ଯେ ଇତିହାସ କ'ଣ କହୁଛି ଯେତେବେଳେ ରେଭେନ୍ସାଙ୍କର ନାମ ପରିବର୍ତ୍ତନ ହେଲା କଟକ କଲେଜରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା ବିଦ୍ୟାଳୟ ସେତେବେଳେ ଯେଉଁ ପରିବର୍ତ୍ତନ ହେଲା ସେତେବେଳେ ମଧ୍ୟ ଓଡ଼ିଶାର ବରପୁତ୍ରମାନେ ଥିଲେ ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି ବହୁ ବିଜ୍ଞ ଲୋକମାନେ ଥିଲେ ସେତେବେଳେ କାହିଁକି ନାଁ ପରିବର୍ତ୍ତନ କଲେ ସେମାନେ ମଧ୍ୟ ଏଠୁ ବିରୋଧ କରିଥାନ୍ତେ ଆପଣମାନେ ଯାହା ବିରୋଧ କରିଥାନ୍ତି ଶୁଣନ୍ତୁ ବର୍ତ୍ତମାନ ତ ବିତର୍କ ଚରମ ସୀମାରେ ସେତେବେଳେ କ'ଣ ପାଇଁ ପ୍ରଥମରୁ ଟି ରେଭେନ୍ସାଙ୍କ ନାଁରେ କଲେଜ ତିଆରି ହେଲା ନାହିଁ ଯଦି ଦଶ କଟକ କଲେଜର ନାଁ ଦିଆଗଲା ତାପରେ ଦଶ ବର୍ଷ ପରେ ଯେତେବେଳେ ଟି ରେଭେନ୍ସାଙ୍କ ନାମରେ ନାମିତ ହେଲା ସେତେବେଳେ କ'ଣ ଇତିହାସ ପରିବର୍ତ୍ତନ ହେଲା ନାହିଁ ଯଦି ଦଶ ବର୍ଷ ପରେ ଟି ରେଭେନ୍ସାଙ୍କ ନାମ ପରିବର୍ତ୍ତନ ହୋଇପାରୁଛି ଶହେ ଚାଳିଶ ଶହେ ପଚାଶ ବର୍ଷ ପରେ ପରିବର୍ତ୍ତନ ହେଲେ କେଉଁଠି ବାଧୁଛି ଆମେ ପୁଣି ଇତିହାସକୁ ଭୁଲିଯିବାନି ଟି ରେବେନ୍ ସାଙ୍କର ମଧ୍ୟ ଅବଦାନ ଅଛି ଶିକ୍ଷା କ୍ଷେତ୍ରରେ ବିଶେଷ କରି କଟକରେ ଟି ରେବେନ୍ ସାଙ୍କର ଅବଦାନ କ'ଣ ଅଛି ମୁଁ ସେ ବିଷୟକୁ ଯିବାକୁ ଚାହେଁ ନାହିଁ ମୁଁ ଚାହେଁ ଓଡ଼ିଆର ଅସ୍ମିତାର ବର୍ତ୍ତମାନ ଓଡ଼ିଆର ଅସ୍ମିତାର ପ୍ରଶ୍ନ କଥା ଉଠିଛି ଯେଉଁଟା ମାନ୍ୟବର ଶିକ୍ଷାମନ୍ତ୍ରୀ ଉଠାଇଛନ୍ତି ସଠିକ୍ ନିଷ୍ପତ୍ତି ନେଇଛନ୍ତି ଯେଉଁଟାକି ବହୁ ଆଗରୁ ହେବାର ଥିଲା ଯେହେତୁ ଚବିଶ ବର୍ଷ ଧରି ଆମେ ଅବହେଳିତ ହୋଇପଡ଼ିଥିଲୁ ବର୍ତ୍ତମାନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ କଥାଟାକୁ ଉଠାଇଛନ୍ତି ବିତର୍କ କରିବା ପାଇଁ ଉଠାଇଛନ୍ତି ଉଠାଇ ନାହାନ୍ତି ଯେ ବର୍ତ୍ତମାନ ଏହାକୁ ନାମ ପରିବର୍ତ୍ତନ କରାଗଲା କିନ୍ତୁ ବିତର୍କ କଥା ଆପଣ କହୁଛନ୍ତି ଯାହାକୁ ତ ନେଇକି ରାଜନୀତି ହୋଇଗଲାଣି ବର୍ତ୍ତମାନ ବିଧାନସଭାରେ ଏକଥା ଉଠିଲାଣି ବିଭିନ୍ନ ଦଳ ତରଫରୁ ମଧ୍ୟ ପ୍ରତିବାଦ ବିକ୍ଷୋଭ ହେଉଛି ତ ରାଜନୀତିକରଣ ହୋଇଗଲାଣି କିଛି ବ୍ୟକ୍ତିଙ୍କର ଚରିତ୍ର ହେଉଛି ରାଜନୀତିକରଣ କରିବା ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ତିଆରି ହେଲା ନଅଶହ ବର୍ଷର ପୁରାତନ ଏମ୍ଆର୍ ମଠକୁ ସରକାର ଭାଙ୍ଗିଲେ ଯେହେତୁ ଶ୍ରୀମନ୍ଦିରର ପରିକଳ୍ପନା ପ୍ରକଳ୍ପ ମହାପ୍ରଭୁଙ୍କର ସେତେବେଳେ ତ ରାଜନୀତି କରିନଥିଲେ ସେତେବେଳେ ତ କେହି ତାକୁ ବିରୋଧ କରିନଥିଲେ ଆଜି ଯଦି ଶହେ ଚାଳିଶ ବର୍ଷ ଶହେ ପଚାଶ ବର୍ଷର କଲେଜ ଆଉ ବର୍ତ୍ତମାନର ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ ଜଣେ ଓଡ଼ିଆ ମହାପୁରୁଷଙ୍କ ନାମରେ ନାମିତ କରାଯାଉଛି ତାକୁ ନେଇ କାହିଁକି ରାଜନୀତିକରଣ କରାଯିବ ମୁଁ ସେତୁ ସେଥିପାଇଁ ପ୍ରଥମେ ତ ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ସିଏ ଗୋଟେ ଭଲ ଗୁଗୁଲି ଛାଡ଼ିଲେ ଯେଉଁଥିରେ କି ବର୍ତ୍ତମାନ ପଞ୍ଚାନବେ ପରସେଣ୍ଟ ଲୋକ ଚାହୁଁଛନ୍ତି ରେଭେନ୍ସାକୁ ଜଣେ ମହାପୁରୁଷ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ହେଲେ ଜଣେ ମହାପୁରୁଷଙ୍କ ନାମରେ ନାମିତ କରାଯାଉ କିଛି ନେତ୍ରସ୍ୱାତ ବ୍ୟକ୍ତି ତାଙ୍କର ରାଜନୈତିକ ଫାଇଦା ଉଠାଇବା ପାଇଁ ଏସବୁ ଧନ୍ଦା କରୁଛନ୍ତି ନହେଲେ ଆଦିରେ କୌଣସି ସତ୍ୟତା ନାହିଁ ଆପଣ ପଚାରିବାକୁ ଚାହିଁବି

শাৰে কয়ে শিক্ষাৰ মূলদুৱা কহিলে ৰেভেন্চা বিশ্ববিদ্যালয় বুজুৰাই বিশ্বিদ্যালয়ৰ উন্নতিপাই কেন্দ্ৰীয় বিশ্ববিদ্যালয়ৰ মান্যতা দেশ্চিত হ'ব আমাৰ যদি আজি ৰাজনীতি কৰনীতি কৰিবভাৱ কিছু লোক ভাল কাম কৰো আপোনাক বিৰুদ্ধে কয় সেইটো ভাবিব কিছু নাই কিন্তু সি তাৰ বিতৰ্ক কৰিব সি সিহঁতে যে এয়া সি ডিক্লেয়াৰ কৰি যে এইটো হৈগলা বৰপুত্ৰ নামৰ নামিত হৈগলা সিহঁতি আয়হান দি গোটেই আলোচনা হ' তৰ্ক বিতৰ্ক হ' তৰ্ক বিতৰ্ক হলে যা নিৰ্যাচ বাহাৰিব হ'ব সি তাইনাল ডিচিছন নে নাহি কিন্তু তাৰ ভিতৰত সেই কথাটো গোটেই ৰাজনীতিকৰণ কৰাৰ কিছু আৱশ্যকতা নাই যোন মানে কওঁ আপোনাৰ আজি দেখিলে দীৰ্ঘ বৰ্ষৰ দীৰ্ঘ বৰ্ষৰ যি শিক্ষানুষ্ঠান তাৰ পাৰিপাৰ্শ্বিক পৰিস্থিতি তাৰ শিক্ষাৰ গুণাত্ম তাৰ ইনফ্ৰাষ্ট্ৰক ক'ত ডেভলপ হৈ চিন্তা কলে ক'ম হৈছি সেই ভৰি হৈ পাৰিছে কি আমি যোৱা দিল্লীকি পঢ়িবা জেউনেউৰে পঢ়িবা এই যদি সেই সুবিধাটা পাই আমাৰ পূৰ্ব পিলা মানে আমাৰ ভৱিষ্যতৰ পিলা মানে সেই শিক্ষাটা পাই কি নাই এইটো গোটেই উচিত পদক্ষেপ মোৰ মতমত ৰেভেন চাৰ্টাক কেন্দ্ৰীয় বিশ্ববিদ্যালয়ৰ মান্যতা দেৱা সৈতে আমাৰ জনে বৰপুত্ৰ আমাৰ জনে ଯେ ଯେଉଁମାନଙ୍କର ଅବଦାନ ଅଛି ଓଡ଼ିଶା ପ୍ରତି ତାଙ୍କର ନାମିତ ହେଲେ ଭଲ ଆପଣ ଗୋଟେ ପଚାରିବାକୁ ଚାହିଁବି ଯେଉଁମାନେ ବିରୋଧୀ ସେମାନେ କହୁଛନ୍ତି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେବେନ୍ସାରେ ପାଠ ପଢ଼ିପାରି ନାହାନ୍ତି ରେବେନ୍ସାରେ ପାଠ ପଢ଼ିବାକୁ ତାଙ୍କର ଇଚ୍ଛା ଥିଲା ସେ ଇଚ୍ଛା ପୂରଣ ହୋଇପାରିଲାଣି ତ ସେହି କ୍ରମରେ ସେ ରେଭେନ୍ସାର ନାମ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଉଛନ୍ତି ଆକୁ ଆପଣ କେଉଁ ଦୃଷ୍ଟି ଦେଉଛନ୍ତି ମୁଁ ପ୍ରଥମେ ଏଇ ଦୃଷ୍ଟିରେ ଦେଖୁଛି ଆମେ ପ୍ରଥମେ ଓଡ଼ିଆ ওড়িয়ে ওড়িশাৰ উন্নতি কৰিব মূল লক্ষ্য আপোনাক কয়ে যিয়ে ভাল কাম কৰে যিয়ে দেশ জাতিপাই ভাল কাম কৰে তাতি ৰে তিৰিছ লক্ষুৰ্ভিক্ষাৰি মৰি মৰবা পাই উদ্যম কলে বা চাউল মিছ ৰিপৰ্ট দেইশাৰে নকৰ দুৰ্ভিক্ষ সৃষ্টি হ'ল সেই লোকে ক'লে কল কৰিব ঠিক ত'লে মই পচাৰি আপোনাক তাহলে ভারত রু ইংরেজ মানুষ কাহকি বিদা করতে যে ভারত ভারতবর্ষক দেশ স্বাধীন কণ পাই হল কোণ ইংরেজ মান বিজস্থাপন করে এটি রেভেনসা না নামিত করে ওশার কিছু বিজয় করারপা আপনার দেখুনা যে পিলা যে ছাত্র পড়ুছি বিজেপি কলেজে পক্ষী জগবন্ধু তা দেহে রক্ত প্রভাবিত হচ্ছে আপনার দেখুন যে ভৌণী মানে রমাদীপরে পড়ুচার সেটি রমাদীপে রক্ত প্রভাবিত হাঁচি সে ছাত্র ছাত্রী মানুষ যে ভী মানে শৈলবে পড়ুঁচারেভেনসার ভাই ভী মানে পড়ুক সেভেনসার রক্ত প্রভৃত হব ইয়ে কোথা ওষার অস্মিতা আপ ওষার বরপুত্র কে না এ দেশ এ ও কটক মাটি নেতাজী সুভাষ বোষ দেশ স্বাধীনতা বীর দর্পে নড়ি কিন্তু তাক না এ ওড়শার কটক মাটি তো না সে বরফপুত্র না ক ওড়ার বা ও কটক মাটি উচিত গোটে রেভেনসা যে ইংরেজ মানে এ দেশে স্বাধীন কে তাক না আমি পাঠ পড় শিক্ষিত হবু আমার আগামী ভবিষ্যৎ বংশধর মানে সে ইংরেজ মান গুণগান করবে ইয়ে কেন তাঁর সেই গোটে নমুনা তেমন রেভেনসার না পরিবর্তন আবশ্যকতা অভেনসার না পর জরুর দরকার প্রথমে ধর্মেদ্র ভাইকে নমস্কার করবি সে প্রস্তাব দীর্ঘ বর্ষ পরে উঠাইছেন চর্চার বিদু আনি তো ৰেভেন চাৰিব নিশ্চয় হ'ব সাৰাশাৰে মানে কাম্পেইন আৰ বিষয় চৰ্চাৰ বিৰাণি যে ৰেভেন চাৰ নাটা টে পৰিৱৰ্তন হলেশা অস্মিতা জাগি উঠিব আপোনাৰ শুনু বিভিন্ন মত আছোঁ যে ৰেভেন চাৰ নাম পৰিৱৰ্তন হ'ব দৰকাৰ ওড়াৰ অস্মিতাৰ ৰক্ষা এ বিতৰ্ক বৰ্তমান কেও দিগড় যাওঁ কণ ইমান বাট বাঢ়ি ତାହା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ କଟକରୁ କ୍ୟାମେରା ପର୍ସନ୍ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଶୋଇ ଓଟିଭି